ପୁଣି ଏକାଠି ହେଲେ ଅନୁଭବ ଓ ବର୍ଷା। ଏତେ ଦିନ ପରେ ବର୍ଷାଙ୍କ ପାଖରେ ପାଇ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦିଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କ ପ୍ରେମ କାହାଣୀକୁ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ହୁଏତ ତାଙ୍କ ପ୍ରେମ କାହାଣୀ ସିନେମା ପରି ଲାଗୁଥାଇପାରେ, କିନ୍ତୁ ତାହା ବାସ୍ତବରେ ସତ୍ୟ। ଅନୁଭବ ଓ ବର୍ଷାଙ୍କ ବିବାହ ଏକ ରାଜକୀୟ ଅନ୍ଦାଜରେ ହୋଇଥିଲା ଆଉ ସମସ୍ତେ ତାଙ୍କ ବିବାହକୁ ନେଇ ଖୁବ୍ ଖୁସି ଥିଲେ। ଏମିତିକି ତାଙ୍କ ଫ୍ୟାନ୍ସମାନଙ୍କ ପାଦ ମଧ୍ୟ ତଳେ ଲାଗିନଥିଲା, କାହିଁକିନା ସମସ୍ତେ ତାଙ୍କ ଯୋଡ଼ିକୁ ଏତେ ମାତ୍ରାରେ ପସନ୍ଦ କରୁଥିଲେ ଯେ ସମସ୍ତେ ଚାହୁଁଥିଲେ ସେମାନେ କେମିତି ବିବାହ କରିନିଅନ୍ତୁ। ଆଉ ପ୍ରକୃତରେ ସେୟା ହିଁ ହୋଇଥିଲା। କିଛିଦିନ ପରେ ସେ ଦୁହେଁ ବିବାହ କରିଥିଲେ। ତେବେ କହି ରଖୁଛୁ, ନେଇଚାରେ ମେଘମତେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରେମରେ ପଡ଼ିଥିଲେ ଆଉ ପରବର୍ତ୍ତୀ ସମୟରେ ଦୁହେଁ ବିବାହ କରିଥିଲେ। ବିବାହରେ ପରିବାରବର୍ଗ ମଧ୍ୟ ବେଶ୍ ଖୁସି ଥିଲେ, କିନ୍ତୁ ହଠାତ୍ ଏମିତି ହେବ ଏକଥା କେହି କେବେ ଜାଣିନଥିଲେ। ଦୁହେଁ ଦୁହିଁଙ୍କ ବିରୋଧରେ ଆଣିଥିଲେ ଅନେକ ସଙ୍ଗୀନ ଅଭିଯୋଗ। ତେବେ ଏକଥାରେ କାହାର କେତେ ସତ୍ୟତା ରହିଛି ଏନେଇ ବର୍ତ୍ତମାନ ବି କିଛି ସ୍ପଷ୍ଟ ହୋଇପାରେ ନାହିଁ। ତେବେ ଶୁଣିବାକୁ ମିଳୁଛି ଯେ ଅନୁଭବ କୁଆଡ଼େ ବର୍ଷାଙ୍କୁ ସ୍ନେହରେ ହନି ବୋଲି ଡାକନ୍ତି। ହନିର ଅର୍ଥ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ ଆଉ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଥିଲେ ଏକଥା ବି ଆପଣମାନେ ବେଶ୍ ଭଲ ଭାବରେ ଅନୁମାନ କରିପାରୁଥିବେ। ତେବେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିକୁ ଲୋକମାନେ ବେଶ୍ ପସନ୍ଦ କରୁଥିବା ବେଳେ ବର୍ଷାଙ୍କୁ ଅଲିଉଡ଼ର କୁଇନ୍ ଓ ଅଲିଉଡ୍ ଇଣ୍ଡଷ୍ଟ୍ରିର ବାଦଶାହ ବୋଲି କୁହାଯାଏ ଅନୁଭବକୁ। ତେବେ ଏହି ଦୁଇ ରାଜା ଓ ରାଣୀଙ୍କୁ ନେଇ ସମସ୍ତେ ଅନେକ ଖୁସି ଥିଲେ, କାହିଁକିନା ଦୁହେଁ ବିବାହ କରି ବହୁତ ଖୁସିରେ ରହିଥିଲେ। କିନ୍ତୁ ଏହି ରାଜାରାଣୀ କେବେ ଅଲଗା ହେବେ ଏକଥା କେହି କେବେ ଭାବିନଥିଲେ। କେହି କେହି କହୁଥିଲେ ଯେ ବର୍ଷା କୁଆଡ଼େ ଅନୁଭବଙ୍କ ପାଇଁ ଭାରି ଲକି, ସେଥିପାଇଁ ତାଙ୍କ ବିବାହ ବର୍ଷ ହିଁ ଅନୁଭବକୁ ମିଳିଥିଲା ସାଂସଦ ପଦ। ଆଉ ତାପରେ ଯେତେବେଳେ ତାଙ୍କର ଛାଡ଼ପତ୍ର ହୋଇଗଲା, ଅର୍ଥାତ୍ 2024ରେ ଅନୁଭବକୁ ଟିକେଟ୍ ମଧ୍ୟ ମିଳିଲା ନାହିଁ। ଏନେଇ ସମସ୍ତେ କହିଛନ୍ତି ବର୍ଷା କୁଆଡ଼େ ବହୁତ ଲକି ଅନୁଭବଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ତ ବର୍ଷା ମଧ୍ୟ ହାରିସାରିଛନ୍ତି ନିର୍ବାଚନ। ତେବେ ବର୍ଷା ବର୍ତ୍ତମାନ ସମୟରେ ତାଙ୍କ ଫିଲ୍ମକୁ ନେଇ ବ୍ୟସ୍ତ ରହିଥିବା ବେଳେ ଅନୁଭବ ମଧ୍ୟ ତାଙ୍କର ଫିଲ୍ମକୁ ନେଇ ବ୍ୟସ୍ତ ରହିଛନ୍ତି। ଏଇ ଏବେ ଏବେ ତାଙ୍କର ଏକ ଫିଲ୍ମ ଯାହାର ନାମ ହେଉଛି କୁହୁଡ଼ି ସୁପର ଡୁପର ହିଟ୍ ହୋଇଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଆଉ ଏକ ଫିଲ୍ମର ମଧ୍ୟ ସୁଟିଂ ଚାଲିଛି ଆଉ ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ବା ମାର୍କେଟରେ ଅନୁଭବ ରାଜ କରୁଛନ୍ତି। ତେବେ ଅନୁଭବଙ୍କ ଫିଲ୍ମ ତୁଳନାରେ ବର୍ଷାଙ୍କ ଫିଲ୍ମ ଟିକେ ଫିକା ପଡ଼ିଯାଇଛି ବୋଲି ଦର୍ଶକମାନେ କହୁଛନ୍ତି। ତେବେ ଦୁହେଁ ଅଲଗା ହେବା ପରେ ଫିଲ୍ମ ଦେଖିବାକୁ ଆଉ ମଜା ଲାଗୁନି ବୋଲି ମଧ୍ୟ ସିନେପ୍ରେମୀମାନେ କହୁଛନ୍ତି ଆଉ କହୁଛନ୍ତି ଦୁହେଁ ସାଙ୍ଗ ହିସାବରେ ପଛେ ହେଉ ଏକାଠି ମିଶି ଫିଲ୍ମ କରନ୍ତୁ। ତେବେ ଏ କଥାକୁ ନେଇ ମଧ୍ୟ ଗଣମାଧ୍ୟମରେ ଅନୁଭବକୁ ପଚରାଯାଇଥିଲା କି ଆପଣ କ'ଣ ଆଉ କେବେ ବର୍ଷାଙ୍କ ସହିତ ଅଫର୍ ଆସିଲେ ଫିଲ୍ମ କରିବେ। ସେତେବେଳେ ଗଣମାଧ୍ୟମ ସାମ୍ନାରେ ହିଁ ସିଧାସଳଖ ଅନୁଭବ ମହାନ୍ତି ହାତ ଯୋଡ଼ି ଦେଇଥିଲେ ଆଉ କହିଥିଲେ ବାବାରେ ସେମିତି ଆଉ କେବେ ବି ହେବନି। ତେବେ ଏସବୁ କଥା ମଧ୍ୟରେ ଏକ ଫଟୋ ବେଶ୍ ଭାଇରାଲ୍ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଅନୁଭବ ଓ ବର୍ଷା ପରସ୍ପରକୁ କୁଣ୍ଢେଇ ଧରିଛନ୍ତି ଆଉ କୁହାଯାଉଛି ବୋଧହୁଏ ବହୁତ ଦିନ ପରେ ଅନୁଭବ ଓ ବର୍ଷାଙ୍କ ଦେଖା ହୋଇଛି ବର୍ତ୍ତମାନ ସମୟରେ ଆଉ ସେଥିପାଇଁ ଦୁହେଁ ନିଜକୁ ଅଟକାଇ ନପାରି ଦୁହେଁ ଦୁହିଁଙ୍କୁ କୁଣ୍ଢାଇ ଧରି କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଭୁଲ। ସତକଥାଟି ହେଉଛି ଯେ ଏହା ହେଉଛି ତାଙ୍କର ପୁରୁଣା ଫଟୋ। ଯେତେବେଳେ ଦୁହେଁ ଏକାଠି ଥିଲେ ଏହା ହେଉଛି ସେତେବେଳର ଫଟୋ। ଆଉ ଏହି ଫଟୋକୁ ଦେଖି ଏମିତି ହିଁ କିଛି ଲୋକମାନେ ଭାବିବା ସ୍ୱାଭାବିକ କଥା, କାହିଁକିନା ଲୋକମାନେ ଅନୁଭବ ବର୍ଷାକୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ତାଙ୍କୁ ପୁଣି ଥରେ ଏକାଠି ଦେଖିବା ପାଇଁ ସେମାନେ ଚାହାନ୍ତି। ଆଉ ସେଥିପାଇଁ ହୁଏତ ଏହି ଫଟୋଟି ତାଙ୍କୁ ଆଜିର ଲାଗୁଥାଇପାରେ ଆଉ ସେମାନେ ଭାବୁଛନ୍ତି ଯେ ଏହି ଫଟୋଟି ବର୍ତ୍ତମାନ ସମୟର ଆଉ ବହୁତ ଖୁସି ହୋଇଯାଇଥିଲେ ଏହା ଭାବି ଯେ ଦୁହେଁ ପୁଣି ଥରେ କାଳେ ଏକାଠି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ଏହା ସମ୍ପୂର୍ଣ୍ଣ ଭୁଲ। ସେମାନଙ୍କର ଏହା ହେଉଛି ଏକ ପୁରୁଣା ଫଟୋ। ତେବେ ଆଶା କରୁଛୁ ସମସ୍ତେ ବେଶ୍ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।